अच्छा ଦେଇଥିଲେ ଡକ୍ଟର ସେଟା ଆଜ୍ଞା ଅପରେସନ୍ ବି ହେଇଛି ନା ସ୍ପାଇନାଲ୍ ଅପରେସନ୍ अच्छा ସେ ବେଲ୍ଟ ବେକରେ ସ୍ପଣ୍ଡଲୋସିସ୍ ସେ ବେଲ୍ଟ ବାନ୍ଧିକିରି କରେ ବିନ୍ଧା ହୁଏ ଯେଉଁ ପ୍ରହର ବିନ୍ଧା ମୁଁ ହଟ୍ ବ୍ୟାଗ୍ରେ ଗରମ ପାଣି କରିକି ବାରମ୍ବାର ଦିନକୁ 4-5 ଥର ସେକ ଦିଏ ଆଉ ରାତିରେ ଶୋଇପାରେନି ମାନେ କଡ଼ ଲେଉଟି ପାରେନି ମୋର ଅପରେସନ୍ ପରଠୁ ମୁଁ କଡ଼ ଲେଉଟି ପାରେନି ଆଉ ପେନ୍ ହୁଏ ଅଣ୍ଟା ମାଲୋ ବୋପାଲ ସବୁବେଳେ ଡାକେ ଦେଇକିରି କିନ୍ତୁ ଏବେ ଏଇଟା ପାଣିଟା ପିଇବା ପରେ ମ୍ୟାଗ୍ନେଟ୍ ବେଡ଼୍ରେ ଶୋଇବା ପରଠୁ ମୋତେ ଏତେ ଆରାମ ଲାଗୁଛି 2 ଦିନରେ ମୋର ପେନ୍ କମିଗଲା अच्छा ଆଉ 7 ଦିନ ବେଳକୁ ଭୋକ ନିଦ ହେଉନଥିଲା ଟୋଟାଲି ମୋତେ ନିଦ ହେଲା ଭୋକ ହେଲା ଆଉ माने आपनका 2 दिन भीतर 2 ଦିନ आपनकर ପରେ ମୋର बॉडी रो ପେନ୍ ବଡି ପେନ୍ କମିଗଲା ମୋର पळेला 2 ଦିନ ପୁରା ମୁଁ ବି अच्छा ବିଶ୍ୱାସ କରିନଥିଲି ଯେ ଏମିତି ମ୍ୟାଟ୍ରେସ୍ରେ ଶୋଇଲେ ପାଣି ପିଇଲେ ଆଗରୁ ମୁଁ ଅବିଶ୍ୱାସ ଲାଗୁଥିଲା ଯେ କହୁଛନ୍ତି ଏଇଟା माने ସତ एमती କି ମିଛ नॉर्मल हमें तो ହଁ पानी पीबुचे କାହିଁକିନା ମୁଁ नॉर्मल तो ବହୁତ सोचे ମେଡ଼ିସିନ एमिति ମାନେ ये मैग्नेटिक मैट्रेस रे ହଁ एमिति कोन अछि जे आपनकर 2 डेज भीतर ଭିତରେ आपनकर एते रिकवरी हो ହେଲା गले ମୁଁ ବିଶ୍ୱାସ आपन ବି केबे କରିପାରିନଥିଲି बिलीव करनथिले କରିନଥିଲି ତାପରେ ମୁଁ ବହୁତ ମେଡ଼ିସିନ ଖାଏ ମାନେ